ବ୍ୟକ୍ତି ଜଣକ ତା ପରଦିନ ସକାଳୁ ଯାଇ ଆଶ୍ରମରେ ପହଞ୍ଚିଗଲେ। ସନ୍ଥ ବ୍ୟକ୍ତି ଜଣକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ସନ୍ଥ ତାଙ୍କୁ ପକ୍ଷୀମାନଙ୍କର ପର କିଛି ଦେଇ ଗାଁ ମଝିରେ ରଖିଦେଇ ଆସିବାକୁ କହିଲେ। ଜୟ ଜଗନ୍ନାଥ ବନ୍ଧୁ, କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ବହୁତ ଭଲ ଥିବେ। ବନ୍ଧୁ, କ୍ରୋଧରେ ଜର୍ଜରିତ ହୋଇ ଆପଣ କେବେ କାହାକୁ ଖରାପ ବ୍ୟବହାର କରିଛନ୍ତି ନା ଆପଣଙ୍କୁ କେହି ଖରାପ ବ୍ୟବହାର କରିଛନ୍ତି? ତେବେ ଏହା ଉପରେ ଆସନ୍ତୁ ଗୋଟେ ସୁନ୍ଦର କାହାଣୀ ଶୁଣିବା। ତେବେ କାହାଣୀ ଶୁଣିବା ପୂର୍ବରୁ ଅନୁରୋଧ କରିବି କି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ତେବେ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲିବେନି। ତେବେ ଆସନ୍ତୁ ଜାଣିବା। ପ୍ରାଚୀନ କାଳରେ ଗୋଟେ ଗାଁରେ ଜଣେ ସନ୍ଥ ରହୁଥିଲେ। ସନ୍ଥ ଜଣକ ନିଜର ଶିଷ୍ୟମାନଙ୍କୁ ଏବଂ ଅନ୍ୟ ଗ୍ରାମବାସୀମାନଙ୍କୁ ସବୁବେଳେ ନୀତି ଉପଦେଶ ଦେଉଥିଲେ, ସବୁବେଳେ କିଛି କିଛି ପ୍ରବଚନ ଦେଉଥିଲେ। ଗାଁର ଅଧିକାଂଶ ଲୋକ ସାଧୁ ବାବାଙ୍କୁ ବା ସନ୍ଥଙ୍କୁ ବହୁତ ସମ୍ମାନ ଦେଉଥିଲେ ଆଉ ପ୍ରଶଂସା ମଧ୍ୟ କରୁଥିଲେ। କିନ୍ତୁ ଅଳ୍ପ କିଛି ଲୋକ ଥିଲେ, ଯିଏକି ସନ୍ଥଙ୍କୁ ଆଦୌ ପସନ୍ଦ କରୁନଥିଲେ, ତାଙ୍କର କଥା ଆଦୌ ଶୁଣୁନଥିଲେ, ସବୁବେଳେ ତାଙ୍କ ପଛରେ ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କରୁଥିଲେ। ଦିନେ ସନ୍ଥ ନିଜ ଶିଷ୍ୟମାନଙ୍କ ସହିତ ଗାଁ ଲୋକଙ୍କୁ ପ୍ରବଚନ ଦେଉଥିଲେ। ଠିକ୍ ସେହି ସମୟରେ ଜଣେ ଦୁଷ୍ଟ ଲୋକ ଆସି ସନ୍ଥଙ୍କୁ କ୍ରୋଧରେ ଜର୍ଜରିତ ହୋଇ ଇଆଡ଼ୁ ସିଆଡ଼ୁ ବହୁତ କଥା କହିଲା। ସମସ୍ତଙ୍କ ସାମ୍ନାରେ ସନ୍ଥ ଜଣଙ୍କୁ ବହୁତ ଅପମାନ ଦେଲା। କିନ୍ତୁ ସନ୍ଥ ଜଣକ ଚୁପଚାପ ସବୁ କଥା ସେମିତି ଶୁଣିଲେ, ତାର କୌଣସି ଉତ୍ତର ଦେଇନଥିଲେ ବା ବ୍ୟକ୍ତି ଜଣଙ୍କ କ୍ରୋଧର କୌଣସି ପ୍ରତିକ୍ରିୟା କରିନଥିଲେ। ତେବେ ସନ୍ଥଙ୍କୁ ଭଲ ପାଉଥିବା ଅନ୍ୟ ବ୍ୟକ୍ତିମାନେ ବହୁତ ଦୁଃଖ ପ୍ରକାଶ କରିଥିଲେ ଯେ ସନ୍ଥଙ୍କୁ କ'ଣ ପାଇଁ ଏ ଦୁଷ୍ଟ ବ୍ୟକ୍ତିଟି ଆସି ଏମିତି ସମସ୍ତଙ୍କ ସାମ୍ନାରେ ଇଆଡ଼ୁ ସିଆଡ଼ୁ କହିଗଲା, ଆଉ ସନ୍ଥ ତାର ପ୍ରତିଉତ୍ତରରେ କିଛି କହିଲେନି କାହିଁକି? ଆଉ ସେ ବ୍ୟକ୍ତି ଜଣକ କିଛି ସମୟ ସନ୍ଥକୁ ଗାଳି ଦେଲା ପରେ ଆପେ ଆପେ ଚୁପ୍ ହୋଇ ଚାଲି ଯାଇଥିଲା। ଏବଂ ଦୁଷ୍ଟ ବ୍ୟକ୍ତିଟି ଗଲା ପରେ ସନ୍ଥ ତାଙ୍କର ପ୍ରବଚନ ପୁଣି ଥରେ ଆରମ୍ଭ କରିଥିଲେ। ସେଇ ଦୁଷ୍ଟ ବ୍ୟକ୍ତି ଜଣକ ରାସ୍ତାରେ ଚାଲି ଚାଲି ଯାଇ ଘରେ ପହଞ୍ଚିଲା ଏବଂ ଚାଲି ଚାଲି ଯାଇ ଏଇ କଥା ଭାବୁଥାଏ ଯେ ମୁଁ କ୍ରୋଧରେ ସନ୍ଥଙ୍କୁ ଏତେ ଗାଳି ଦେଲି, ହେଲେ ସନ୍ଥ ତାର ପ୍ରତି ଉତ୍ତର କିଛି ବି ଦେଲେ ନାହିଁ, ସନ୍ଥଙ୍କର ପ୍ରତିକ୍ରିୟା କିଛି ବି ରହିଲା ନାହିଁ। ତେଣୁ ସେ ଘରେ ପହଞ୍ଚିଲା ପରେ ତାର ପଶ୍ଚାତାପ ହେଲା। ସେ ହୃଦବୋଧ କଲା କି ସେ ଯାହା କରିଛି ଭୁଲ କରିଛି ଏବଂ ସେ ରାତି ସାରା ଆଉ ଶାନ୍ତିରେ ଶୋଇପାରିଲେ ନାହିଁ। ତା ପରଦିନ ସକାଳୁ ସେଇ ବ୍ୟକ୍ତି ଜଣକ ଯାଇ ଆଶ୍ରମରେ ପହଞ୍ଚିଲେ। ଆଶ୍ରମରେ ସନ୍ଥ ସେ ବ୍ୟକ୍ତି ଜଣକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। କିନ୍ତୁ ବ୍ୟକ୍ତି ଜଣକ ସନ୍ଥଙ୍କ ପାଖକୁ ଯାଇ କ୍ଷମା ପ୍ରାର୍ଥନା କଲେ। କହିଲେ କି ଗୁରୁଦେବ, କାଲି ମୁଁ କ୍ରୋଧରେ ଜର୍ଜରିତ ହୋଇ ଆପଣଙ୍କୁ ବହୁତ ଅପମାନ ଦେଇଛି, ସେଥିପାଇଁ ଆପଣ ମୋତେ କ୍ଷମା କରିଦିଅନ୍ତୁ। ସାଧୁ ଏଥର ହସିଦେଲେ ଏବଂ କହିଲେ, ଆପଣ ମୋର ଗୋଟେ ଛୋଟିଆ କାମ କରିଦେଇପାରିବେ? ବ୍ୟକ୍ତି ଜଣକ କହିଲେ, ଆପଣ ଯାହା ବି କହିବେ ମୁଁ କରିବି, କାରଣ ମୁଁ ଭୁଲ କରିଛି। ମୁଁ ଆପଣଙ୍କୁ ସମସ୍ତଙ୍କ ସାମ୍ନାରେ ଖରାପ ବ୍ୟବହାର କରିଛି, ତେଣୁ ତା ପ୍ରତିବଦଳରେ ଆପଣ ମୋତେ ଯାହା କହିବେ ମୁଁ କରିବି। ସନ୍ଥ ଜଣକ କହିଲେ କି ଆମ ଆଶ୍ରମରେ ବହୁତ ଗୁଡ଼ିଏ ପକ୍ଷୀ ବାସ କରୁଛନ୍ତି ଏବଂ ସେ ପକ୍ଷୀମାନଙ୍କର ପର ସବୁ ଇଆଡ଼େ ସିଆଡ଼େ ପଡ଼ିଛି। ଆପଣ ଗୋଟେ କାମ କରନ୍ତୁ, ଆପଣ ସବୁତକ ପର ସଂଗ୍ରହ କରି ମୋ ପାଖକୁ ନେଇକି ଆସନ୍ତୁ। ବ୍ୟକ୍ତି ଜଣକ ଆଉ କାଳ ବିଳମ୍ବ ନ କରି ଗୋଟେ ଝୁଡ଼ି ଧରି ଆଶ୍ରମରେ ପଡ଼ିଥିବା ସମସ୍ତ ପରକୁ ସଂଗ୍ରହ କରି ନେଇକି ଆସିଲେ। ତାପରେ ସନ୍ଥ କହିଲେ, ଆପଣ ଗୋଟେ କାମ କରନ୍ତୁ, ଆପଣ ଏଇ ପରବର୍ତ୍ତୀ ଟୋକେଇ ବା ଝୁଡ଼ି ନେଇ ଗାଁର ମଝିରେ ରଖିଦେଇ ଆସନ୍ତୁ। ବ୍ୟକ୍ତି ଜଣକ ସାଙ୍ଗେ ସାଙ୍ଗେ ସେଇ ପକ୍ଷୀମାନଙ୍କର ପରବର୍ତ୍ତୀ ଟୋକେଇ ଧରି ଯାଇ ଗାଁର ମଝିରେ ପହଞ୍ଚିଲେ ଏବଂ ସେ ଟୋକେଇଟିକୁ ସେ ଗାଁର ମଝିରେ ରଖିଦେଇ ଆସିଲେ। ତାପରେ ସନ୍ଥ କହିଲେ, ବନ୍ଧୁ, ଆପଣ ମୋର ଗୋଟିଏ ଅନ୍ତିମ କାମ କରିବେ, ଗୋଟିଏ ଶେଷ କାମ। ବ୍ୟକ୍ତି ଜଣକ କହିଲେ, ଆଜ୍ଞା ଗୁରୁଦେବ, ଆପଣ ଯାହା କହିବେ ମୁଁ କରିବି। ତାପରେ ସନ୍ଥ କହିଲେ, ଆପଣ ପୁଣି ଥରେ ସେ ଗାଁ ମଝିକୁ ଯାଆନ୍ତୁ ଏବଂ ଯେତେ ପକ୍ଷୀଙ୍କର ପର ଆପଣ ରଖିଥିଲେ, ସବୁତକ ପର ପୁଣି ଥରେ ଫେରେଇ ଆଣି ମୋ ପାଖକୁ ଆସନ୍ତୁ। ବ୍ୟକ୍ତି ଜଣକ ଗାଁ ମଝିକୁ ଦୌଡ଼ିଗଲେ, ଯେଉଁ ସ୍ଥାନରେ ସେ ପକ୍ଷୀମାନଙ୍କର ପରବର୍ତ୍ତୀ ଟୋକେଇ ରଖିଥିଲେ। କିନ୍ତୁ ଯାଇ ଦେଖିଲେ କି ସେଠାରେ ଆଉ ଟୋକେଇ ଭିତରେ ପର ନାହିଁ, କାରଣ ସେଠି ପ୍ରବଳ ପବନ ବହିବା ଫଳରେ ପରଗୁଡ଼ିକ ଇଆଡ଼େ ସିଆଡ଼େ ଉଡ଼ି ପଡ଼ିଥିଲା। ତେଣୁ ସବୁତକ ପର ସଂଗ୍ରହ କରି ପୁଣି ଥରେ ଫେରି ଆଣିବା କଷ୍ଟକର ଥିଲା। ତେଣୁ ବ୍ୟକ୍ତି ଜଣକ ଫେରି ଆସିଲେ ଏବଂ ମନ ଦୁଃଖରେ କହିଲେ, ଗୁରୁଦେବ, ଆପଣଙ୍କର କାମ କରିବାରେ ମୁଁ ଅସମର୍ଥ, କାରଣ ଗାଁ ମଝିରେ ପ୍ରବଳ ପବନ ବହୁଥିବାରୁ ପରଗୁଡ଼ିକ ଇଆଡ଼େ ସିଆଡ଼େ ଯାଇ ପଡ଼ିଛି। ତେଣୁ ସବୁତକ ପର ଆଣିବା ମୋ ପାଇଁ ସମ୍ଭବ ନୁହଁ। ଗୁରୁଦେବ ଏଥର ହସିଲେ ଏବଂ କହିଲେ, ଠିକ କଥା। ବ୍ୟକ୍ତି ଯେତେବେଳେ କ୍ରୋଧରେ ଜର୍ଜରିତ ଥାଏ, ସେତେବେଳେ ସେ କ'ଣ କହେ କ'ଣ ନାହିଁ କିଛି ଚିନ୍ତା କରେ ନାହିଁ। ଯେତେବେଳେ ମଣିଷ କ୍ରୋଧରେ ଥାଏ, ତାର ଚିନ୍ତା କରିବା ଶକ୍ତି ହଜି ଯାଇଥାଏ। ତେଣୁ ସେ କ'ଣ କହିବା ଉଚିତ, କ'ଣ କହିବା ଅନୁଚିତ, ଆମେ କ'ଣ କହିଲେ କାଳେ ଅନ୍ୟର ମନ ଦୁଃଖ ହବ, କାହାକୁ କେତେ କଷ୍ଟ ହବ, ସେ କଥା ମଣିଷ ଚିନ୍ତା କରିପାରେ ନାହିଁ। ଆଉ ପାଟିରୁ ଥରେ କଥା ବାହାରିଗଲା ପରେ ପୁନର୍ବାର ପାଟିକୁ ଫେରି ନଥାଏ ବନ୍ଧୁ। ତେଣୁ ଆପଣ କ୍ରୋଧରେ ମୋତେ ଯାହା କହିଲେ, ଆପଣ ଯଦି ମୋତେ କ୍ଷମା ମାଗିବେ, ତାହେଲେ ଆପଣ କ'ଣ ଆପଣଙ୍କର କଥାକୁ ଫେରେଇ ନେଇପାରିବେ? ହଁ ବନ୍ଧୁ, ଏଥିରୁ ଆମେ କ'ଣ ଶିଖିଲେ? କାହାକୁ କିଛି କହିବା ପୂର୍ବରୁ ଆମକୁ ଥରେ ଚିନ୍ତା କରିବାକୁ ହୁଏ ବନ୍ଧୁ, ଯେ ଆମେ ଯାହା କହୁଛେ ଠିକ କଥା କହୁଛେ ତ? ଆମ କହିବା କଥା ଅନ୍ୟକୁ ବାଧୁ ନାହିଁ ତ? ଅନ୍ୟକୁ କଷ୍ଟ ଦେଉନାହିଁ ତ? ଆମେ କହିବା ଦ୍ୱାରା ଅନ୍ୟ ଆଖିରେ ଲୁହ ଆସୁନାହିଁ ତ? ହଁ ବନ୍ଧୁ, ପାଟିରୁ ଥରେ ଶବ୍ଦ ବାହାରିଗଲେ ପୁନର୍ବାର ଆଉ ଫେରି ନଥାଏ। ତେଣୁ ଯେତେବେଳେ ଆପଣ କ୍ରୋଧରେ କାହାକୁ କିଛି ବି କହୁଛନ୍ତି, ଟିକେ ଚିନ୍ତା କରିକି କୁହନ୍ତୁ। ବନ୍ଧୁ, କାହାଣୀଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କହିବେ ଏବଂ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେ ନାହିଁ। ତେବେ ପୁଣି ଦେଖା ହେବ ଅନ୍ୟ ଏକ କାହାଣୀ ନେଇ ଅନ୍ୟ ଏକ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ରହୁଛି। ଜୟ।